ସୁପ୍ରିମକୋର୍ଟ ଗଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସିବିଆଇର ଗିରଫଦାରୀକୁ ବିରୋଧ କଲେ ଗଲେ ସର୍ବୋଚ୍ଚ ନ୍ୟାୟାଳୟ। ମାମଲାର ତ୍ୱରିତ ଶୁଣାଣି ପାଇଁ ଆବେଦନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ପାଞ୍ଚ ଦିନିଆ ରିମାଣ୍ଡରେ ଅଛନ୍ତି ସିସୋଦିଆ। ରୋଗୀଙ୍କ ଜୀବନ ସହ ଖେଳ। କଟକରୁ ପୁଣି ନକଲି ଔଷଧ ଜବତ। ଚୌଧୁରୀ ବଜାର ଏକ ଦୋକାନରୁ ନକଲି ଓଟୁ ଜବତ। ଡିଷ୍ଟ୍ରିବ୍ୟୁଟର ମାଲିକ ବିଜୟ ଅଗ୍ରୱାଲଙ୍କ ନାଁରେ ମାମଲା। ଦିଲ୍ଲୀ ଓ ମଧ୍ୟପ୍ରଦେଶରୁ ନକଲି ଔଷଧ ଆଣି ଓଡ଼ିଶାର 14ଟି ଫାର୍ମକୁ ପଠାଇଥିଲେ। ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପାକିସ୍ତାନର ଯୁବତୀ ହାଇଦ୍ରାବାଦର ଛାତ୍ରୀ ପରିଚୟ ଦେଇ ହନି ଟ୍ରାପ୍ରେ ଫସାଇଥିଲେ। ମିସାଇଲ୍ ଉପରେ ଅଧ୍ୟୟନ କରୁଥିବା କହି ମାଗିଥିଲେ ଡାଟା। ଆଜି ସରୁଛି ଅଭିଯୁକ୍ତ ବାବୁରାମଙ୍କ ରିମାଣ୍ଡ ଅବଧି। ଅଧିକ ତଦନ୍ତ ପାଇଁ ପୁଣି ରିମାଣ୍ଡରେ ନେଇପାରେ ପୋଲିସ। ବିଧାନସଭା ବଜେଟ୍ ଅଧିବେଶନ ସ୍ୱାଭାବିକ ଚାଲିଲା ପ୍ରଶ୍ନକାଳ। ବିଭିନ୍ନ ପ୍ରସଙ୍ଗରେ ସରଗରମ ଆଲୋଚନା। ଗୋବିନ୍ଦ ସାହୁ ମୃତ୍ୟୁ ମାମଲାରେ ବିରୋଧୀଙ୍କ ମୁଲତବୀ ନୋଟିସ୍। ରାଜଭବନ ସମ୍ମୁଖରେ ବିଜେଡିର ଧାରଣା ଓ ପ୍ରତିବାଦ। ପିଏମ୍ ଆବାସ ଯୋଜନାରେ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ଅଭିଯୋଗ ଆଣି ନାରାବାଜି। ବିଜୁ ମହିଳା ଜନତା ଦଳର ବିକ୍ଷୋଭ। ଏକ କୋଟି 32 ଲକ୍ଷ ଟଙ୍କା ରାଜସ୍ୱ ହଡପ ମାମଲା। ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲଦାର ଶୁଭେନ୍ଦୁ କୁମାର ଜେନା ନିଲମ୍ବିତ। ଜିଲ୍ଲାପାଳଙ୍କ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ି ଯାଇପାରିବେନି ତହସିଲଦାର।